ଆର୍ଯ୍ୟ ଗୋଷ୍ଠୀର ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ମୋର ଜଗଜନନୀ ଲକ୍ଷ୍ମୀ ମାଙ୍କର ଆତୁଳ ଚରଣ ଅନନ୍ତ କୋଟି ପ୍ରଣାମ। ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦାଙ୍କର ଆତୁଳ ଚରଣ ଅନନ୍ତ କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଦେବଙ୍କର ଆତୁଳ ଚରଣ ଅନନ୍ତ କୋଟି ପ୍ରଣାମ। ସବୁ ଗୁରୁ ପରିବାରଙ୍କ ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ଶାଶ୍ୱତୀ ଗ୍ରନ୍ଥର ଏକ ବାଣୀ ମନେ ପଡ଼େ, ଯେତେ ହିଁ ଧୀ ସମ୍ପନ୍ନ ହୁଅ ନା କାହିଁକି, ଦକ୍ଷ ଉଦ୍ୟୋଗୀ ହୁଅ ନା କାହିଁକି, ପିତାମାତାଙ୍କର ଇଷ୍ଟାନୁଗ ଅନୁପ୍ରା ପୂରକ ଯଦି ନ ହୁଅ, ସେମାନଙ୍କର ପରିପୋଷକ ନ ହୁଅ, ସମଝଦାର ହୋଇପାର, କିନ୍ତୁ ପ୍ରଜ୍ଞତା ତୁମଠାରୁ ଅନେକ ଦୂରରେ ତଥାପି। ଏଇ ବାଣୀଟାକୁ ମନେ ପକାଇ ଏକ ଅନୁଭୂତି ଡିପି ୱାର୍କର ନେଇ ଆସୁଛି। ଆପଣମାନଙ୍କର ଭଲ ପାଇବା ମୋତେ ଖୋରାକ ଯୋଗେଇଛି ଏଇ ଅନୁଭୂତି ଗୁଡ଼ାକ ଆପଣମାନଙ୍କ ପାଖରେ ବାଣ୍ଟିବା ପାଇଁ। ଏମିତି ପ୍ରତିଦିନ ଡିପି ୱାର୍କ କାମରେ ଯିବା ସମୟରେ ଗୋଟେ ଘରକୁ ମନେ ପଡ଼ିଛି, ଯିବାକୁ ଇଚ୍ଛା ହେଇଛି। ଆଉ ସେଇ ଘରର ଏରୁଣି ବନ୍ଧ ଡେଇଁବା ପୂର୍ବରୁ ମନରେ ଏକ ଖୁସି ଭରି ଯାଇଥିଲା। ଏକ ବୃଦ୍ଧ ଅବସ୍ଥା ବାପା ମାଆଙ୍କୁ ଦେଖି ପ୍ରଥମେ ଜୟଗୁରୁ ଜଣାଇଥିଲି ଏବଂ ସେମାନଙ୍କର ଏଇ ଯେଉଁ ହସ ହସ ମୁହଁ ମୋତେ ବହୁତ ଆନନ୍ଦ ଦେଇଥିଲା। ଗାଁର ଏକ ମଝି ରାସ୍ତା ଭିତରକୁ ଯିବା ଭିତରେ ସେଇ ବୃଦ୍ଧ ଅବସ୍ଥାରେ ସେମାନେ କେଉଁ ଭଳିଆ ଅଛନ୍ତି, ଜୟଗୁରୁ କହି ତାଙ୍କ ପାଖରେ ବସିବାକୁ ଚେଷ୍ଟା କରିଥିଲି। ଆଉ ସେ ମା ଜଣକ ଆନନ୍ଦ ଭିତରେ ଆଖିର ଲୋତକଟା ମୋତେ ଦେଖାଯାଇଥିଲା। ତାଙ୍କର ଆଖିର ଲୁହଟା ଝରି ପଡ଼ୁଥିଲା କେଉଁଠି ଅବିରତ ଭାବରେ। ବୁଝି ହେଉନଥିଲା ମାଆଙ୍କର ଦୁଃଖ ଯେ କ'ଣ ହେଇଥାଇପାରେ, ଦେଖିକିରି କାନ୍ଦିବାର କ'ଣ ଥିବ ତାଙ୍କ ଭିତରେ ଦୁଃଖ କଷ୍ଟ, ବୁଝିବାକୁ ଚେଷ୍ଟା କରିଥିଲି। ଭଲ ପାଇବାର କିଛିଟି ଶବ୍ଦ, କିଛିଟି ମୋର ନିଜର ବ୍ୟକ୍ତିଗତ ଅନୁଭୂତି ଜଣାଇଥିଲି ଇଷ୍ଟବୃତ୍ତି ଉପରେ ଠାକୁରଙ୍କ କଥା କହି। ତ ତାଙ୍କର ସେଇ ଭରସା ବିଶ୍ୱାସ ଆସିଥିଲା ତାଙ୍କର ଦୁଃଖଟିକୁ ମୋ ଆଗରେ ପ୍ରକାଶ କରିବା ପାଇଁ। ଯେତେବେଳେ ଶୁଣି ବସିଥିଲି, ମା ଜଣକ କହିଥିଲେ, ମୋର ତିନୋଟି ଝିଅ, ସେମାନେ ବିବାହିତ ହେଇଯାଇଛନ୍ତି, ମୋର ପୁଅ ନାହାନ୍ତି, ଆଉ ଆମେ ବୁଢ଼ା ବୁଢ଼ୀ ଏଇ ଭତ୍ତା ପଇସାରେ ଆମେ ଚଳୁ। ସେଇଥିପାଇଁ ଇଷ୍ଟବୃତ୍ତି ହୁଏତ ଆମେ କରିପାରୁନୁ, ଯଦି ବି କରୁଛୁ ସେଇ ପଇସାକୁ ଧୋଇ ଧୋଇ କରୁଛୁ। କିନ୍ତୁ ଆମ ପାଖରେ କୋରୋନା ସମୟ ପରେ କେହି ଜଣେ ଇଷ୍ଟବୃତ୍ତି ନେବା ପାଇଁ ଆସିନାହାନ୍ତି, ଆଉ ଆମେ କାହାକୁ ଦେଇପାରିବାର ସୁଯୋଗ ବି ନାହିଁ। ଆମର ଗାଡ଼ି ମଟର ନାହିଁ, ଆଉ ଆମେ ଏଇ ବୃଦ୍ଧା ଅବସ୍ଥାରେ ଆମେ ମନ୍ଦିରରେ ଯାଇ ଇଷ୍ଟବୃତ୍ତି ଦେଇପାରିନୁ। ଏଇ ଗାଁରୁ କେହି ବି ଇଷ୍ଟବୃତ୍ତି ନେବା ପାଇଁ ଆମ ପାଖକୁ ଆସିନାହାନ୍ତି। ତ ଯାହାଫଳରେ ଏଇ କୋରୋନା ପରେ ଆମେ ଇଷ୍ଟବୃତ୍ତି ବନ୍ଦ କରିଦେଇଛୁ। କ'ଣ ଆମର ଅମଙ୍ଗଳ ହେବ, ଏ ବିଷୟରେ ସେଇ ମା ଜଣକ ପଚାରି ବୁଝିଥିଲେ। ତ ଯେତିକି ପାରେ ଇଷ୍ଟବୃତ୍ତି ଉପରେ ମୁଁ କିଛି କହିବାକୁ ଚାହିଁଥିଲି। ତ ମା ଜଣକ ବହୁତ ବିବ୍ରତ ବ୍ୟସ୍ତ ହେଇ ପଡ଼ିଥିଲେ। ଆମେ ଏତେ ଦିନ କରିଛୁ କିନ୍ତୁ ଦେଇନୁ, ତାର ଫଳାଫଳ ଆମ ଉପରେ ଆସିବ। ବହୁତ କଷ୍ଟରେ ମା ଜଣକ ବୁଝିବା ପରେ ତାଙ୍କର ବାକ୍ସ ଭିତରୁ କିଛି 10 ଟଙ୍କିଆ ନୋଟ, 60 ଟଙ୍କା ହବ ଦୁଇ ଜଣଙ୍କର, ମୋତେ ଆଣିକି ଦେଇଥିଲେ। ସେତିକିବେଳେ ମୁଁ କହିଥିଲି, ଠାକୁରଙ୍କର ବିଗ୍ରହ ଆପଣଙ୍କ ଘରେ ଅଛି କି ନାହିଁ? ମା ଜଣକ ବହୁତ ଖୁସିରେ ଆନନ୍ଦରେ କହିଥିଲେ, ଆମେ ଠାକୁରଙ୍କୁ ରଖିଛୁ ଆମ ଘରେ। ଯାଇ ଦେଖେ, ଭାରି କଷ୍ଟ ଲାଗିଲା। ଠାକୁରଙ୍କର ଯେ ଦୀକ୍ଷା ସମୟରେ ଯେଉଁ ଫଟୋ ସବୁ, ମାନେ କାଗଜର ଫଟୋ ସବୁ ଦିଆ ହେଇଥାଏ, ସେଇଟାକୁ ସେମାନେ ଆଉ ବାଇଣ୍ଡିଂ କରାହେଇନି। ଆଉ ସେ କାଗଜର ଫଟୋ ଉପରେ ଏତେ ଯେ ଚନ୍ଦନ ଛିଟା ଅଛି, ଠାକୁରଙ୍କ ବିଗ୍ରହ, ଠାକୁରଙ୍କର ମାଆଙ୍କର କିଛି ବି ଚିହ୍ନା ପଡ଼ୁନଥାଏ। ଭାରି କଷ୍ଟ ଲାଗୁଥାଏ, କରିବାର ଉପାୟ ନଥାଏ ମୋ ପାଖରେ। କିନ୍ତୁ ଡିପି ୱାର୍କ କରିବା ପୂର୍ବରୁ ମୁଁ ଯାଏ, କିଛି ଠାକୁରଙ୍କ ଫଟୋ ଏବଂ ଧଳା କପଡ଼ା, ପେପର ଏସବୁ ଧରିକି ଯାଇଥାଏ। ତ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ସେଇ ପଟା ଗୋଟେ ଆଣିକି, ପିଢ଼ା ଗୋଟେ ଆଣିକି, ତ ପେପର ପକେଇ, ଧଳା କପଡ଼ା ଦେଇ ଠାକୁରଙ୍କ ବିଗ୍ରହ ସ୍ଥାପନ କରି ଧୁନି ଦେଇଥିଲି। ମା ଜଣକ ବହୁତ ଖୁସି ହେଇଯାଇଥିଲେ ଆଉ ଭାବିଥିଲେ, ଏଇ ଜିନିଷ ଗୁଡ଼ା ଆମ ଗାଁ ଲୋକ କାହିଁକି କରିନଥିଲେ? ଆମେ ଏତେ ଦିନ ହେଲାଣି ଠାକୁରଙ୍କ ବିଗ୍ରହକୁ ଏଇ ଭୁଲର ପୂଜା, ଏଇ ଚନ୍ଦନ ଛିଟା ଦେଇ ଦେଇ ଆମେ କିଛି ଜାଣିନୁ। ପୂଜା ନୈବେଦ୍ୟ କେମିତି ଦିଆଯାଏ, ନିବେଦନ କରାଯାଏ, ଏ ବିଷୟରେ ଆମକୁ ଜଣେଇବା ପାଇଁ କେହି ବି ଜଣେ ଆସିନଥିଲେ। ଆଉ ଠାକୁର ତୁମକୁ ପଠେଇଛନ୍ତି ଏଇ ଠାକୁର ପୂଜା କେମିତି କରାଯାଏ। ଆଉ ଯେତେବେଳେ ମା ଜଣକ କହିଥିଲେ, ମୁଁ ଭାତ ଗାଳୁଥିଲି ଆଉ ମୋ ହାତ ଉପରେ ପେଜ ପଡ଼ିଯାଇଥିଲା। ଆଉ ସେଇଦିନ କାହିଁକି ମୋ ମନ ଭିତରେ ବ୍ୟସ୍ତ ହେଉଥିଲା ଯେ ମୁଁ ଇଷ୍ଟବୃତ୍ତି କରୁଛି କିନ୍ତୁ ଇଷ୍ଟବୃତ୍ତି ଦେଉନି। ସେଇଟା ହେଇଥାଇପାରେ ଠାକୁରଙ୍କର ଆମର କର୍ମଫଳ, ବା ଆମେ ଇଷ୍ଟବୃତ୍ତି ଦେଇପାରିନୁ ବୋଲି ସେଇଦିନ ମୋତେ ମନେ ପଡ଼ୁଥିଲା। ସେଇଦିନ ସକାଳେ ସେ ମା ଭାତ ରାନ୍ଧିଲା ପରେ ତାଙ୍କ ହାତରେ ପେଜ ପଡ଼ି ସେ ଯେଉଁ ବ୍ୟସ୍ତ ହେଇଥିଲା, ଆଉ ସେଇ ଇଷ୍ଟବୃତ୍ତିର କଥା ହିଁ ମନେ ପକେଇଥିଲେ ଯେ ଆମେ ଇଷ୍ଟବୃତ୍ତି ସବୁଦିନ ଦେଉଛୁ କିନ୍ତୁ ଆମେ ଆଶ୍ରମକୁ ପଠେଇ ପାରୁନୁ। ତ ଏଇ ଯେଉଁ ତାଙ୍କର ଇଚ୍ଛା, ଆଉ ମୁଁ ସେଇଦିନ ଯାଇ ତାଙ୍କ ଘରେ ପହଞ୍ଚିଥିଲି, ଇଏ ବି ଠାକୁରଙ୍କର ସଂଯୋଗ ବୋଲି ଭାବି ନେବା। ଠାକୁର ଚାହାନ୍ତି ପ୍ରତ୍ୟେକଟି ଘରେ ଯେ ତାଙ୍କ କାମ, ତାଙ୍କର ବିଦ୍ୟମାନ ସବୁ ଘରେ ହେବା ଦରକାର। କିନ୍ତୁ ଆମେମାନେ ଆମର କାମ ବାହାନାରେ କହିପାରୁ ଆଜି ଏଇ କାମ ଅଛି, ମୁଁ ଯାଇପାରୁନି। କିନ୍ତୁ ଦେଖନ୍ତୁ, ସେଇ ଇଷ୍ଟବୃତ୍ତି ଦେବା ପାଇଁ ସେଇଦିନ ସକାଳେ ସେ ମା ଜଣକ ବ୍ୟସ୍ତ ହେଇଥିଲେ, ଆଉ କିନ୍ତୁ ମୁଁ ଯାଇକି ପହଞ୍ଚିଥିଲି ତ ମା ଜଣକ ମାସେ 2 ମାସର ପଇସା ଦାଦାଙ୍କର ଆଉ ତାଙ୍କର ଦେଇଥିଲେ। ତାପରେ ମୁଁ କିଛି ବ୍ୟବସ୍ଥା କରିବା ପାଇଁ ଚାହିଁଥିଲି, ଯେହେତୁ ସେମାନେ ଭତ୍ତା ପଇସାରେ ଚଳୁଥିଲେ। ମାଆଙ୍କୁ ପଚାରିଥିଲି, ଆପଣ ଆଉ କିଛି କାମ କରିକି ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ମା ଜଣକ କହିଥିଲେ, ମୁଁ ଆଉ କ'ଣ କରିପାରିବି? ମୁଁ ତ ଏଇ ଅବସ୍ଥାରେ ଘରୁ ବାହାରିକି କିଛି ବିକି ପାରିବିନି। ଆମର ଦାଦା ତ ଏଇ ଅବସ୍ଥା ହେଲାଣି, ସେ ବି ବସିକି ରହିବେ ଘର ଭିତରେ, ଆମେ ଆଉ କ'ଣ କରିପାରିବୁ? ସେଇଠି ଗୋଟିଏ ଛୋଟ କଥା ଆମ ମୁଣ୍ଡକୁ ଯୋଗେଇଥିଲେ ଠାକୁର ଯେ ଘରେ ବସି କ'ଣ ହେଇପାରେ? ଏଇ ବୁଢ଼ା ବୁଢ଼ୀ ଅବସ୍ଥାରେ ସେ କେଉଁଠୁ 2 ପଇସା ରୋଜଗାର କରିବେ ଆଉ ଇଷ୍ଟବୃତ୍ତି ଠିକ୍ସେ ଦେବେ? ମୁଁ କହିଥିଲି ମାଆଙ୍କୁ, ଆପଣଙ୍କୁ ବତି ବନେଇ ଆସେ, ତୁଳାର ବତି? ମା ଜଣକ ଖୁସି ହେଇଥିଲେ, କହିଲେ ହଁ, ଆମ ଘର ପରିବାର ପାଇଁ ମୁଁ ତୁଳା ବତି ବନାଏ। ତ ମୁଁ କହିଲି, ମା କିଛି ଯଦି ବନେଇବେ ଏଇ ଗାଁର ଲୋକମାନେ ତ ଆପଣଙ୍କ ପାଖରୁ ନେଇପାରିବେ। ତ ମା ଜଣକ ବହୁତ ଖୁସି ହେଇଥିଲେ। ଏତେ ଛୋଟ କାମଟା ଆମେ ଜାଣିଛୁ, ହୁଏତ ଏ ବ୍ୟବସାୟ କରିବା ଆମେ ଭାବିନଥିଲୁ। ମୁଁ କହିଲି, ଆପଣମାନେ ଏଇ ଘର ଭିତରେ ବସିବେ, କେଜିଏ ତୁଳା ଆଣିଲେ ଆପଣଙ୍କର ମାନେ 2 ମାସରେ ଭିତରେ ସେଇ ବତି ବନେଇଲେ କମ୍ ସେ କମ୍ 1 କେଜିର ଦାମ ହେଉଛି ଆପଣ 3 ଗୁଣା ପାଇଯିବେ। ଏଇ ଯେଉଁ ଛୋଟ ପ୍ରୟାସଟା ତାଙ୍କୁ ଦେଇଥିଲି, ତ ମା ଜଣକ ବହୁତ ଖୁସିରେ ସେଇ ବତି କରିକି ପ୍ୟାକେଟ୍ କରି ବିକ୍ରି କରିଥିଲେ। କିଛି ମାସ ପର୍ଯ୍ୟନ୍ତ ମୁଁ ଇଷ୍ଟବୃତ୍ତି ଯେତେବେଳେ ତାଙ୍କ ଘରକୁ ଯାଏ ଆଣିବା ପାଇଁ, ତ ମା ଜଣକ କୁହନ୍ତି, ଆମକୁ ଆଉ ଇଷ୍ଟବୃତ୍ତି ଦେବା ପାଇଁ କଷ୍ଟ ହେଉନି, ଆମେ ଆଉ ଭୁଲୁନୁ ତୁମର ସେଇ ଗୋଟିଏ କଥା। ଆଜି ଏଇ ବତି ବନେଇ ଆମେ ଇଷ୍ଟବୃତ୍ତି ଖୁସିରେ ଖୁସିରେ ଦେଉଛୁ, ଆମ 2 ଜଣ ଯାକ ବହୁତ ଆନନ୍ଦରେ ଅଛି। ଭାବନ୍ତୁ କେଉଁ ଭଳିଆ ଠାକୁର କାହାକୁ ସାହାଯ୍ୟ କରନ୍ତି, ଆମେମାନେ କିଛି ଜାଣିପାରେ ନା। କିନ୍ତୁ ଏଇ ଯେଉଁ ଛୋଟ ପ୍ରୟାସ, ହୁଏତ ସେଇ ମା ମାନଙ୍କର ଏ ପଇସାର ଅସୁବିଧା ହେଲେ ସେ ଇଷ୍ଟବୃତ୍ତି ଛାଡ଼ି ଦେଇଥାନ୍ତି, କିନ୍ତୁ ଆମେ ତାଙ୍କୁ ବି ଇଷ୍ଟବୃତ୍ତି ଦେବାର ବାଟ ବି ବତେଇବା ଦରକାର। କେଉଁ ଭଳିଆ ଜଣେ ଦେଲେ ଇଷ୍ଟବୃତ୍ତି ତାକୁ କଷ୍ଟ ହେବନି। ସେଇ କଥାରୁ ମନେ ପଡ଼େ ଆଉ ଗୋଟିଏ ଗାଁକୁ ମୁଁ ଯେତେବେଳେ ଯାଇଥିଲି, ମା ମାନେ ଘେରି ବସିଥିଲେ, ଆଉ ମୋତେ ପୁରା ଡର ଲାଗିଥିଲା ଏଇ ଗାଁ ଭିତରେ କ'ଣ ଏମିତି ଅସୁବିଧା ହେଇଥିବ, ତାଙ୍କୁ କେଉଁ ଭଳିଆ ଭାବରେ ବୁଝାଯିବ ଯେ ଯେଉଁମାନେ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି ଆଉ ସେମାନଙ୍କୁ କେହି ମାନେ କେମିତି ବୁଝେଇବ। ଏତେ ଜଣ ଏକା ସାଙ୍ଗେ ବସିଲେ ଅନେକ ଲୋକଙ୍କର ଅନେକ ସମସ୍ୟା ଥାଏ। ଗୋଟିଏ ପ୍ରକାର ଆମେ ଷ୍ଟୋରି କହିଲେ ହୁଏତ ତାଙ୍କୁ କଷ୍ଟ ଦେବ, ଜଣଙ୍କର କଥା ଆଉ ଜଣକୁ ବାଧେ, କିନ୍ତୁ କେଉଁ ଭଳିଆ ମୁଁ କହିବି ସମସ୍ତଙ୍କୁ ମନଟାକୁ କିଣି ନେବ ସେଇଭଳିଆ କଥା। ହେ ପ୍ରଭୁ, ଏଇ ଜାଗାରେ ଏମିତି କଥା କହିଦିଅ ଯେ ଏଇ ଘର ବା ଏଇ ଗାଁର ଏଇ ଯେଉଁ ପଡ଼ୋଶୀମାନଙ୍କର ଯାହା ବି ଅସୁବିଧା ହଉ ଗୋଟିଏ ସମାଧାନରେ ସମାଧାନ ହେଇଯାଉ। ତ ସେଦିନ ମା ମାନଙ୍କର ପ୍ରଶ୍ନ ଥିଲା ଯେ ଆମର ସ୍ୱାମୀ ସବୁ ମଦ୍ୟପ ଅଛନ୍ତି, ଆମେ ଖାଇବାକୁ ରାନ୍ଧିଥିଲେ ମଧ୍ୟ ରାତିରେ ଆମେ ଭାତ ଖାଇପାରୁନା, ପିଇକିରି ଆସିବେ ଆମକୁ ଘରେ ମାଡ଼ ପିଟି, ଜୋର ଝଗଡ଼ାଝାଟି, ଆଉ ଇଷ୍ଟବୃତ୍ତି ବହୁତ ଦୂରର କଥା, ଆମ ଘରେ ଆଇଁଷ ବିଷାର ବହୁତ ହୁଏ। ତ ମୁଁ ଏସବୁ ଜିନିଷ ଶୁଣିଲା ପରେ କ'ଣ ଉତ୍ତର ଦେବି ମୁଁ ଭାବି ପାରିନଥିଲି। ଯେଉଁମାନେ ଭାତ ରାନ୍ଧି ଖାଇପାରୁନାହାନ୍ତି ତାଙ୍କୁ ମାସକୁ ଇଷ୍ଟବୃତ୍ତି ଦିଅ ବୋଲି କହିବା ଯେ କେତେ କଷ୍ଟ। ଆଉ ସେ ମା ମାନଙ୍କର କାନ୍ଦ, କାହାର ଚୁଡ଼ି ଭାଙ୍ଗି ଯାଇଛି, କାହାର ଶାଢ଼ୀ ଫଟା ଅଛି, ଏଇ ଯେଉଁ ଅବସ୍ଥା, ଦରିଦ୍ର ଅବସ୍ଥା, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧା ଠିକ୍ ନାହିଁ, ନାକରୁ ମାନେ ତାଙ୍କର ସିଙ୍ଘାଣି ବୋହି ଯାଉଛି। ତ 2 4ଟା ଛୁଆମାନେ ଯେଉଁ ଅବସ୍ଥା, 2 4ଟା ପରିବାର ଦେଖିଲା ପରେ ମନ ଭିତରେ ଇଷ୍ଟବୃତ୍ତି କହିବା କଥା ବହୁତ ଭୟ ଲାଗୁଥାଏ ଯେ ଏମାନଙ୍କର ଏତେ ଦୟନୀୟ ଅବସ୍ଥାରେ ଇଷ୍ଟବୃତ୍ତି ଦେବେ କେମିତି। ତ ଯାହା ବି ହଉ, ଠାକୁରଙ୍କୁ ସେମାନେ ଗ୍ରହଣ କରିଛନ୍ତି କୌଣସି ଏକ ଶୁଭ ମୁହୂର୍ତ୍ତରେ, କୌଣସି ଏକ ଦାଦା ମାଆଙ୍କର ସାହାଯ୍ୟରେ। ତ ଠାକୁର ଏଠିକୁ ମୋତେ ପଠେଇଛନ୍ତି, ତାଙ୍କରି କଥା କହିବା ହିଁ ମୋର ଏ କାମ ପ୍ରୟାସ ବୋଲି ମୁଁ ଭାବି ତ ଠାକୁରଙ୍କ କଥା କିଛି କହିଥିଲି। ଇଷ୍ଟବୃତ୍ତି ଦେଲେ କେମିତି ମଙ୍ଗଳ ହୁଏ, ଇଷ୍ଟବୃତ୍ତି ଦେବା ଦ୍ୱାରା ମଣିଷ କେମିତି ଉନ୍ନତି ତାର କାମନା କରାଯାଏ କି ପରିବାର ପରିଜନ ସମସ୍ତେ କେମିତି ସୁଖ ଶାନ୍ତି ଆନନ୍ଦ ପାଇବେ, ଏସବୁ କହିବା ଭିତରେ ମା ଜଣଙ୍କ, ଗୋଟିଏ ମା ଏତେ ରାଗି ବସିଥିଲେ। ସେଠି ସବୁ ମା ମାନେ ଶୁଣିବା ଭିତରେ ଗୋଟିଏ ମା ବହୁତ ବିରକ୍ତ ଆଉ ରାଗି ବସିଥିଲେ ଯେ ଆମେ ଡେଲି ମାଡ଼ ଖାଇବୁ, ଇଷ୍ଟବୃତ୍ତି ଦେଲେ କ'ଣ ତୁମ ଠାକୁର ଆସିକିରି ବଞ୍ଚେଇବେ? ଏଇ ଯେଉଁ ପ୍ରଶ୍ନର ଉତ୍ତର ହୁଏତ ମୋ ଭିତରେ ବି ସେ ଉତ୍ତର ଦେବା ପାଇଁ ମୋର ସାହସ ନଥିଲା, କିନ୍ତୁ ମନ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ହେ ଠାକୁର, ଏମିତି ଶବ୍ଦ କହିଦିଅ ଏ ମା ମାନଙ୍କୁ ଶାନ୍ତ ହେଇଯାଆନ୍ତୁ। ତ ଯାହା ବି ହଉ, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଏକ ଆଇଡ଼ିଆ ଆସିଥିଲା। ଆପଣମାନେ ଖାଉଛନ୍ତି ଭାତ, ଆପଣମାନେ ଭଲ ପିନ୍ଧୁଛନ୍ତି ବା ନ ପିନ୍ଧୁଛନ୍ତି, କିନ୍ତୁ ଭାତ ଖାଇବା ପାଇଁ ଦେଖନ୍ତୁ ସରକାର ଆପଣମାନଙ୍କୁ ବିପିଏଲ୍ ଚାଉଳ ଦେଇଛି। ସେ ଚାଉଳର ଗୋଟିଏ ମୁଠା ଆପଣ ଇଷ୍ଟବୃତ୍ତି କରିପାରିବେ କି ନାହିଁ? ତ ମା ମାନେ ଖୁସିରେ କହିଲେ, ହଁ, ଆମେ ଚାଉଳ ଦେଇପାରିବୁ କିନ୍ତୁ ପଇସା ଦେଇପାରିବୁନୁ। ମୁଁ କହିଲି, ସେଇଟା ଆପଣମାନେ ଚାଉଳ ଦେବେ ପ୍ରତିଦିନ ଆଉ ସେ ଚାଉଳଟାକୁ ମାସକରେ ଓଜନ କରିଦେବେ। ଯେତିକି ପଇସା ହେବ ସେତିକି ଇଷ୍ଟବୃତ୍ତି ହିଁ ଦେବେ। ଠାକୁର ତାକୁ ସ୍ୱଇଚ୍ଛାରେ ଗ୍ରହଣ କରି ଆପଣଙ୍କର ମଙ୍ଗଳ କାମନା କରିବେ, ଆପଣଙ୍କ ସ୍ୱାମୀର ପ୍ରାର୍ଥନା କରିବେ। ଏଇ ମଦ୍ୟପ ସ୍ୱାମୀକୁ ଭଲ କରିବା ପାଇଁ ହେଲେ ଗୋଟେ ସୀମନ୍ତିନୀର ସ୍ତ୍ରୀ ହିଁ ଆବଶ୍ୟକ। ଗୋଟେ ସ୍ତ୍ରୀ ଚାହିଁଲେ ଗୋଟେ ପୁରୁଷକୁ ସୁଧାରି ପାରିବ, ଇଷ୍ଟ ଆଡ଼କୁ ନେଇ ଚାଲିବ। ତ ଏମିତି ଅନେକ କଥା ସେଇ ମା ଜଣକୁ କହିବା ପରେ ପାଞ୍ଚ ଜଣ ମା ଆସିକି ପୁରା ମୁଣ୍ଡିଆ ମାରିଥିଲେ ଯେ ଠିକ୍ କଥା କହୁଛନ୍ତି ମା, ଆମେ ଏଇ ଚାଉଳ ଦେଇକି ଇଷ୍ଟବୃତ୍ତି ଯଦି ହେଇପାରିବ ତାହେଲେ ଆମେ ଇଷ୍ଟବୃତ୍ତି ନିଶ୍ଚିତ ଦେବୁ। ଆମେ ଖାଉଛୁ, ଆମ ଛୁଆ ପିଲାଙ୍କୁ ପୋଷୁଛୁ, ମାନେ ଠାକୁରଙ୍କୁ ଆମେ ଯଦି ନ ଦେବୁ ଗୁରୁଦ୍ରୋହୀ ହେବୁ। ଏଇ ଗୋଟିଏ ଶବ୍ଦ ମୋ ଭିତରେ ବହୁତ ଖୁସି ଦେଇଥିଲା ଯେ ମା ମାନେ ବୁଝିପାରିଲେ ଯେ ଚାଉଳ ଦେଲେ ମଧ୍ୟ ତାଙ୍କର ମଙ୍ଗଳ ହେବ। ଏହି କଥା କହି ସେ ଗାଁରୁ ପୁଣି ଆସିବାକୁ ମୁଁ ଚେଷ୍ଟା କରିଥିଲି। ଆଜିକାର ଏହି ଅନୁଭବଟିକୁ ଆପଣମାନଙ୍କ ପାଖରେ ତୋଳି ଧରିଲି। ଭୁଲ ଥିଲେ, ଶବ୍ଦର ଭାବ ପ୍ରବଣତାରେ ହୁଏତ ମୋର ଶବ୍ଦ କିଛି ଭୁଲ ଥିବ, ଆପଣମାନଙ୍କ ମହାନ ହୃଦୟରେ ମୋତେ କ୍ଷମା ଦେବେ ଛୋଟ ମା ଭାବି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।